mondo sarà normale. Ma se lo parto con una ruota, a me, come stiamo parlando, io ero vinto aspirant group, faccio pro, e io vedo perché, e con, allora perché, si ero vinto pro, quando si riporto, faccio a Dio. Sabo Pauhaimar ko pranam karuchi, namaskar, subhachha januchi, janmeja au subhudnasa matta subhachha yampan karuchi. Part 12 te ame odithile gata maasa 8 tarikre, 8-3-22re, dhokre jitwale kanaya lal maanku prasna kale, maanku pakku jayinkiri pacharile, যে যোগ করিবা নিমন্তে সর্বোৎকৃষ্ট বাক্যটি কন মা সিধা সিধা উত্তর দিলে ইউ হ্যাভ টু অ্যাসপায়ার ইউ হ্যাভ টু বি জেন্টস বাট দি বেস্ট ইফ ইউ ক্যান কিপ মি ইন ইউর হার্ট ইফ ইউ লাভ মি দেন ইউ উইল হ্যাভ টু ডু নথিং আই শ্যাল ডু অল ফর ইউ মা কহিলে তোমাকে অভিক্ষা করিবাকু হব তোমাকে ত্যাগ করা পড়ব কিন্তু সবুঠার ভাল বাটটি হচ্ছে যদি তুমি মতো তুম হৃদয় রকিপার তুমি যদি মতো ভাল পাও তাহলে তোমাকে কিছু করা পড়ব না তুমি সব কিছু করে এই পর্যন্ত আমি আলোচনা করি আমার আলোচনাটি 8-3-22 সমাপ্ত করলে আজ আরম্ভ করা ডক্টর রাজাঙ্গম পাখি ডক্টর রাজাঙ্গম হচ্ছেন জনে মাদ্রাসি ব্রাহ্মণ সে মাদ্রাস মেডিকাল কলেজে পড়ুথান্তি কিন্তু মঝিরে মঝিরে আসি মা শ্রীরবীন্দ্রকে দর্শন করতে এবং সবুবেলে শ্রীরবীন্দ্র কহতি মু রহবি আপনার পাখে কিন্তু শ্রীরবীন্দ্র সবুথর কহতি তোমার মেডিকাল পাঠ পড়ি যাও তারপরে তুমি আস ପାଠ ସମାପ୍ତ ହେଲା ରାଜାଙ୍ଗମ ଆଶ୍ରମକୁ ଆସିକିରି କହିଲେ ମୁଁ ରହିବି ନା ତୁମ ଘରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ଠାରୁ ପରମିଶନ ନେଇକି ଆସ ମା କହିଲେ ରାଜାଙ୍ଗମ ତାଙ୍କ ଘରକୁ ଗଲେ ତାଙ୍କ ଭାଇମାନଙ୍କୁ କହିଲେ ତାଙ୍କ ଭାଇମାନେ ସେଥିରେ ରାଜି ହେଲେ ନାହିଁ ତେଣୁ ରାଜାଙ୍ଗମ କହିଲେ ତାହେଲେ ମୋତେ ତୁମେ ସେପାରେଟ୍ କରିଦିଅ ମୁଁ ଆଉ ଏଠି ରହିବି ନାହିଁ ମୋ ଜମିବାଡ଼ି ଯାହା ଅଛି ତାକୁ ବିକ୍ରି କରିଦେବି ମୁଁ ଯାଇ ପଣ୍ଡିଚେରୀ ଯେ ଶ୍ରୀରବୀନ୍ଦ୍ରଙ୍କ ପାଖରେ ରହୁଛି ସେଇଆ ହେଲା ତାଙ୍କ ଭାଇମାନେ ତାଙ୍କୁ ବିନୟ କରିଦେଲେ ସମ୍ପତ୍ତିର ତାଙ୍କ ଭାଗ ତାଙ୍କୁ ଦେଇଦେଲେ ସେ ସବୁଯାକ ବିକ୍ରି କରିଦେଲି ଯାହା ତାଙ୍କର ପଇସା ତାଙ୍କ ଭାଗରେ ଜିନିଷପତ୍ର ତାକୁ ସବୁ ଗୋଟେ ପ୍ୟାକେଜ କରି ପ୍ୟାକେଟ କରି ମନ୍ଥିଲି କରିକିରି ଧରିକିରି ଆସିଲି ଏବଂ ଶ୍ରୀରବୀନ୍ଦ୍ରଙ୍କ ପାଗ ଶୋଇଦେଲେ ସବୁ କହିଲେ ପ୍ରଭୁ This is Rajangam and all this is his belongings. Mu apranga pakare samarpita. Ebam Sri Aurobindo khushire tanku kahile maanku je tanku ethi rahiya pai sthana diya jabo. Ebam maan tanku ashramare rakhile tanku daitwa dele gote kama dele. ବଜାରରୁ ଜିନିଷପତ୍ର କିଣିବା ଏବଂ ସେତେବେଳେ ଆଶ୍ରମର କେତେକ ଘର ଭଡ଼ାରେ ନିଆଯାଇଥାଏ ଘର ଭଡ଼ା ସେଇ ମାଲିକମାନଙ୍କୁ ପ୍ରଦାନ କରିବା ଏ ଦୁଇଟି କାମ ତତ୍ସହିତ ମା ତାଙ୍କୁ ପଚାରିଲେ ରାଜାଙ୍ଗମ ୱିଲ୍ ୟୁ ଡୁ ଦିସ୍ ୱାର୍କ ଏଇ କାମ ତୁମେ କରିପାରିବ ତ ଫର୍ ମି ମୋ ପାଇଁ କାରଣ ମା ସେ କାମଟି ଆଗରୁ କରୁଥିଲେ ଘର ଭଡ଼ା ଦେଉଥିଲେ ଏବଂ ବଜାରରୁ ଜିନିଷପତ୍ର କିଣିବା ପାଇଁ ତାହାକୁ ପଠାଉଥିଲେ ମାଇ ୱାର୍କ ଅଫ୍ ଫେଚିଂ ଥିଙ୍ଗସ୍ ଫ୍ରମ୍ ଦି ପୋଷ୍ଟ ଅଫିସ୍ ଫ୍ରେଞ୍ଚ ଟ୍ରେଜେରୀ ଏଟସେଟ୍ରା ତା ସହିତ ମା ତାଙ୍କୁ ଆଉ ଗୋଟିଏ କାମ ଦେଲେ ସେତେବେଳେ ଫ୍ରେଞ୍ଚ ପୋଷ୍ଟ ଅଫିସ୍ ଥାଏ ଫରାସ ସରକାରଙ୍କର ଅଧୀନରେ ମାଙ୍କ ପାଖରୁ ଯେଉଁ ଚିଠି ପତ୍ର ଆସେ ସେ ଆଣିଲେ ଏବଂ ଫ୍ରେଞ୍ଚ ଟ୍ରେଜେରୀରୁ ଯଦି ପଇସା ପତ୍ର କିଛି ବ୍ୟୟ କରିବାକୁ ହୁଏ ସେତେବେଳେ ବ୍ୟାଙ୍କ ନଥିଲା
ଆପଣ ସେଠୁ ତାଙ୍କ ପାଇଁ ଏଇ କାମଟି ତାଙ୍କୁ ଦିଆ ଡକ୍ଟର ରାଜାଗମ ଟୋଲ ହର ଉଇଥ ସ୍ମାଇଲ ଅଲୱେଜ ଆଇ ଆମ ହାପି ହ୍ୱାଟ ଏଭର ୱାର୍କ ମଦର ଆଣ୍ଡ ଟ୍ରଷ୍ଟ ମି ଆଇ ୱିଲ୍ ଡୁ ହାପି ଥରେ ତାଙ୍କ ପାଖକୁ ଆସି ତାଙ୍କୁ କହିଲେ ପୂର୍ବ ଜନ୍ମରେ ତୁମେ ମହାରାଷ୍ଟ୍ର ଥିଲ ମା କହିଲେ ରାଜାଙ୍ଗମ ତୁମେ ପୂର୍ବ ଜନ୍ମରେ ମହାରାଷ୍ଟ୍ର ଥିଲ ମାରାଠ ହେଉଛନ୍ତି ଫରାସୀ ରାଷ୍ଟ୍ର ବିପ୍ଳବ ବା ଫ୍ରେଞ୍ଚ ରେଭଲ୍ୟୁସନର ଏକ କ୍ୟାରେକ୍ଟର ଚରିତ୍ର ଏବଂ ମଦର ମୀରା ବ୍ରଟ ଇନ୍ ଟୁ ରାଜାଙ୍ଗମ ଦି ଗଡ୍ ହେଡ୍ ଅଫ୍ ଆଡୋରେସନ ମାଙ୍କ ରେକର୍ଡ ପାୱାର ଥିଲା ସିଏ ତାଙ୍କ ରାଜାଙ୍ଗମଙ୍କ ପାଖକୁ ଆଡୋରେସନର ଉଚ୍ଚତର ଶକ୍ତିଟି ଗଡ୍ ହେଡ୍କୁ ତାଙ୍କ ପାଖକୁ ତାଙ୍କ ଭିତରକୁ ଓହ୍ଲେଇ ଆଣେ ତେଣୁ ରାଜାଙ୍ଗମ ତାଙ୍କ ଜୀବନ ସାରା ସିଏ ସବୁବେଳେ ମା ଶ୍ରୀ ଅରବିନ୍ଦଙ୍କୁ ଆଡୋର କରୁଥିଲେ ଆଡୋରେସନ ଏବଂ ଏଇ ମାରାଠ କିଏ ମା କହୁଛନ୍ତି ଲେଖିଛନ୍ତି ଜନ୍ ପଲ ମାରାଠ ତାଙ୍କ ନାଁ ଫ୍ରେଞ୍ଚ ରେଭଲ୍ୟୁସନରେ ସିଏ ଜଣେ ଥିଲେ ସେନାପତି ଏବଂ ତାଙ୍କୁ ପରେ ଯେତେବେଳେ ରେଭଲ୍ୟୁସନ ସରିଗଲା ତାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା ଆସାସିନେଟ୍ କରାଯାଇଥିଲା 1793 ଏବଂ ସେହି ଏହି ଜନ୍ମରେ ରାଜାଙ୍ଗମ ରୂପରେ ଆସିଛନ୍ତି ବୋଲିକିରି ବା କହିଲେ ସେତେବେଳେ ମଦର ମୀରାଙ୍କ ଭିତରେ ଆଶ୍ରମର ଅନ୍ତେବାସୀମାନେ ଯେତିକି ଲୋକ ଥିଲେ ଇନମେଟ୍ସ ମହାଲକ୍ଷ୍ମୀ ବାସ କରୁଛନ୍ତି ବୋଲି ଦୃଢ଼ ଧାରଣା ଥିଲା ସେମାନଙ୍କର ମାଙ୍କ ଭିତରେ ମହାଲକ୍ଷ୍ମୀ ଅଛନ୍ତି ଏବଂ ମା ଚାଲିଲା ବେଳେ ମହାଲକ୍ଷ୍ମୀ ଚାଲୁଛନ୍ତି ଆତଜାତ ହେଉଛନ୍ତି ମୀରା ମଦର ମୀରା ମଧ୍ୟ ସମସ୍ତଙ୍କୁ ମାର୍ଭଲସ୍ଲି ଅଣ୍ଡରଷ୍ଟାଣ୍ଡିଂ ସମସ୍ତଙ୍କ କଥା ବୁଝୁଥିଲେ ଏବଂ ଭାରି ଦୟାଶ୍ରା ସେ ଏକ ମା ଯାହାଙ୍କ ଉପରେ ସମସ୍ତେ ଆସ୍ଥା ସ୍ଥାପନ କରୁଥିଲେ ଏବଂ ଅନ୍ତେବାସୀମାନଙ୍କର ଭଲ ମନ୍ଦ ଅଭାବ ଅସୁବିଧା ଯେତେ ଯାହା ଆସୁଥିଲା ସାଧନା ପଥରେ ସେ ସମସ୍ତଙ୍କୁ ଦେଖୁଥିଲେ ଏବଂ ସମାଧାନ କରୁଥିଲେ ଯେତେ ଯାହା ଆସେ ଯେତେ ଯାହା ପ୍ରୋବ୍ଲେମ ଯାହା ତାଙ୍କୁ କହିଲେ ମା ସବୁ ସମାଧାନ କରୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର 53rd ଜନ୍ମଦିବସ ଆସି ଉପସ୍ଥିତ ହେଲା 1925 ମସିହାରେ ସମସ୍ତଙ୍କ ଭିତରେ ଏକ ନୂତନ ଚେତନା ଆଖି ଖୋଲି ଚାହିଁବାକୁ ଲାଗିଲା ଶ୍ରୀ ଅରବିନ୍ଦଙ୍କୁ ସେତେବେଳେ 53 ଏବଂ ସାଧାରଣ ଦିନମାନଙ୍କ ଠାରୁ ସେହି ଦିନଟି ପୂର୍ଣ୍ଣ ଯୁଗରେ ଏକ ମାଇଲ ଖୁଣ୍ଟ ହୋଇଥିବାରୁ ସମସ୍ତ ଅନ୍ତେବାସୀମାନଙ୍କ ହୃଦୟ ଏକ ଅପୂର୍ବ ଆନନ୍ଦରେ ପ୍ଲାବିତ ହେଉଥିଲା ଆଶ୍ରମରେ ସଜାସଜି ହେଉଥିଲା ଫୁଲ ଏବଂ ଫୁଲମାଳ ଦ୍ୱାରା ସମସ୍ତେ ଏକ ପ୍ରକାର ସତେଜତା ଫ୍ରେଶନେସ୍ ଅନୁଭବ କରୁଥିଲେ ଏବଂ ପ୍ରତି ମିନିଟରେ ଆଗକୁ କ'ଣ ହେବ ତାହା ଭାବୁଥିଲେ କାରଣ ଏଇ ପବିତ୍ର ଦିବସଟି ଏକ ସ୍ପେଶାଲ ଦର୍ଶନ ଡେ ରୂପେ ଘୋଷିତ ହୋଇସାରିଥିଲା ଏହି ଦିବସଟି ଅବତରଣ କରୁଥିବା ଉଚ୍ଚତର ଚେତନାର ଓ ଦେବତାମାନଙ୍କର ଦ ଭିଜିବୁଲ ଡିଭାଇନ୍ ଦୃଶ୍ୟ ବୋଲି ସମସ୍ତେ ଦେଖୁଥିଲେ ସମସ୍ତେ ଦେଖିପାରୁଥିବା ଏକ ଦିବ୍ୟ ଶକ୍ତି ଅବତରଣ କରୁଥିବାର ଦିବସ ବୋଲି ହୃଦୟଙ୍ଗମ କରୁଥିଲେ ଅନ୍ତେବାସୀମାନେ ଏହା ସବୁ ନିଜ ଚକ୍ଷୁରେ ଦେଖୁଥିଲେ ପ୍ରଭୁ ଶ୍ରୀଅରବିନ୍ଦ ସକାଳ 9ଟାରେ ଦର୍ଶନ ଦେଉଥିଲେ ସେହି ଦର୍ଶନ ଦିବସ ଅଗଷ୍ଟ 15 ଆଣ୍ଡ ସ୍ୟାଟ୍ ଇନ୍ ଏ ରୟାଲ ଚେୟାର ଇନ୍ ଦ ବେରେଣ୍ଡା ସେ ବାରଣ୍ଡାରେ ତାଙ୍କ ପାଇଁ ବିଶେଷ ଭାବରେ ତିଆରି ହୋଇଥିବା ଗୋଟେ ରାଜକୀୟ ଚୌକି ଉପରେ ବସୁଥିଲେ ଦ ଡିସାଇପଲ୍ସ ଫେଲ୍ଟ ଏ ସଡନ୍
rush of happiness. Ebang tangku dekhile disciple manakara bhakta shishya anugami darshanarthi samastam buddhe athar eka happiness ra pravana chukutla anandara pravana and the elation of fulfillment. Ebang tangka bhitare jemti sabu kichi purana heigala e asmane habitule. In the vivid description of Evi Puran, Evi Puran Lekhanti, evening talk, page 487, day. He sits there with pink and white lotus garland. It is the small flower token of the offering by the disciples. Hearts throb, requests, emotions pour forth, and a flood of blessings poured out, carrying all of them away, all of them away. Samastanku, the look, se jemti chahuntile, Prabhu Sri Aurobindo. The enrapturing and captivating eyes, and that is enrapturing. Rapture means a divya ananda. Chaturu jemti ananda hoyuthila. Ebong captivating, jahaku dekhuthile taku adhikar kore neuthile. Captive kore neuthile. Who can ever forget? Taku kono dekhichi jiye se akiki, se kono kebe bhuli paribo. Who can ever forget? If some transcendent divinity is not there, where else can he be? Evi Purani kauchanti sethi jadi viswatita starara eka divya chetana nahi tale kouti achi ki koi paribo kouti achi tar to sehi achi prabhu Sri Aurobindo sei thare basanti golare lal ebong dhara rangara ପଦ୍ମ ଫୁଲର ମାଳା ଏହି ଫୁଲ ଭକ୍ତ ସାଧକ ଅନୁଗାମୀମାନଙ୍କର ଏକ କ୍ଷୁଦ୍ର ପରି ହୃଦୟ ସ୍ପନ୍ଦିତ କରୁଥିବା ଶିହରଣ ସୃଷ୍ଟି କରୁଥିବା ପ୍ରାର୍ଥନା ବିନମ୍ର ଆକୃତି ଏବଂ ଭାବପ୍ରବଣତା ଛାଳି ହୋଇ ପଡ଼ୁଥାଏ ପ୍ରତ୍ୟୁତ୍ତର ଆଶୀର୍ବାଦର ପ୍ଲଟ ବା ପ୍ଲାବନ ଛୁଟିଥାଏ ପ୍ରାର୍ଥନା ବିନମ୍ର ଆକୃତି ସମର୍ପଣ ଭାବ ଭାବ ପ୍ରବଣତା ଝାଳି ହେଇଯାଉଥାଏ ଏବଂ ତା ଉତ୍ତରରେ ପ୍ରଭୁ ଆଶୀର୍ବାଦ କରୁଥାନ୍ତି ଆଶୀର୍ବାଦର ପ୍ଲଡ ବା ପ୍ଲାବନ ଛୁଟିଥାଏ ଏହି ସକଳ ନୈବେଦ୍ୟମାନଙ୍କୁ ଯେତେବେଳେ ଭସେଇ ନଉଥାଏ ସମସ୍ତ ପ୍ରକାର ପ୍ରାର୍ଥନା ବିନମ୍ର ଭାବ ଅନୁଗତ ଭାବ ସବୁକୁ ଏଇ ଦିବ୍ୟ ଚେତନା କ୍ରମଶଃ ଆଗକୁ ଭସେଇ ନଥାଏ ତାଙ୍କର ଦୃଷ୍ଟି ଦିବ୍ୟ ଆନନ୍ଦର ଉଚ୍ଛ୍ୱାସ ସକଳ ହୃଦୟମାନଙ୍କ ନିଜର କରିନେବାର ଆଖି ଦୁଇଟିକୁ କେହି କ'ଣ କେବେ ଭୁଲିପାରିବ ଯଦି ଏହି ସ୍ଥାନରେ କୌଣସି ବିଶ୍ୱାସିତ ଦିବ୍ୟ ଶକ୍ତି ନଥାଏ ତାହେଲେ କେଉଁଠି ଆଉ ମିଳିବ ଏହି କଥା ଏବେ ପୁରାଣୀ ଲେଖନ୍ତି ଇଭିନିଂ ଟକ୍ କହିବେ ସନ୍ଧ୍ୟାରେ ଉପର ଲିଖିତ କଥାର ପୁନରାବୃତ୍ତି ହୁଏ ସେମିତି ବସନ୍ତି ଆସିକି ପ୍ରଭୁ ଏହି ପୁନରାବୃତ୍ତି ଟିକିଏ ସାମାନ୍ୟ ଅଲଗା ପ୍ରକାର ଅଫ୍ ଦି ଡିଭାଇନ୍ ଏଫ୍ଲୁଡେନ୍ସ ଏକ ଦିବ୍ୟ ପରିବେଶ ଆଶ୍ରମର ଅନ୍ତେବାସୀମାନେ ଏବଂ ଅନୁମତି ପ୍ରାପ୍ତ ଆଗନ୍ତୁକ ଭିଜିଟର୍ସ ମାନେ ପୁନର୍ବାର ଏକତ୍ରିତ ହୁଅନ୍ତି ସେହି ବାରଣ୍ଡାରେ ଏବଂ ସେହି ସ୍ଥାନରେ ସେହି ପ୍ରକାରରେ ଅଖଣ୍ଡ ନିରବତା ବିରାଜମାନ କରୁଥାଏ ସେହିପରି ଆଶା ପ୍ରତ୍ୟାଶା ଲାଗି ରହିଥାଏ ସନ୍ଧ୍ୟା 4:15 ଦରଜା ଖୋଲେ ଡୋର୍ ଓପେନ୍ସ ଏବଂ ପ୍ରଥମେ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ତାଙ୍କ ପଛରେ ମଦର ମୀରା ଆଗକୁ ଆସି ଦର୍ଶନ ଦିଅନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ଓସାରିଆ
ଜାପାନୀ ଚୌକିରେ ଉପବେଶନ କରନ୍ତି ଏବଂ ମଦନ ମୀରା ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଏକ ଛୋଟ ଟୁଲ ଉପରେ ବସନ୍ତି ଦେଆର୍ ଫଲୋଜ ସୁପର ସାଇଲେନ୍ସ ଫର୍ ଆବାଉଟ୍ 5 minutes 5 minutes ଦିବ୍ୟ ଆନନ୍ଦର ନିରବତା ସମସ୍ତେ ନିରବରେ ସେ ନିରବତାକୁ ପାନ କରିଥାନ୍ତି ସ୍ପେଶାଲ ଜନ୍ମଦିନ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ଅରବିନ୍ଦ ଏକ ବିଶେଷ ସ୍ପିଚ୍ ପ୍ରଦାନ କରନ୍ତି ତାହା ଏକ କଷ୍ଟମାରୀରେ ପରିଣତ ହୋଇଯାଇଥାଏ ଜନ୍ମଦିନରେ ପ୍ରଭୁ କିଛି କହିବେ ତତ୍ ସହିତ ଇଭିନିଂ ଟକ୍ର ସାନ୍ଧ୍ୟରେ ଆଲୋଚନାରେ ମଧ୍ୟ ସେ ଯୋଗ ଦିଅନ୍ତି ସେହି ସମସ୍ତ ଆଲୋଚନା କେବଳ ଯୁବ ସମ୍ପର୍କ ଆଉ କିଛି ନୁହେଁ ପ୍ରଭୁ କହିଲେ ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଯୋଗର ଅଗ୍ରଗତିରେ ପରସ୍ପର ସହଯୋଗ କରିପାରିବେ ଅଥବା ରିଟାର୍ଡ ଦି ପ୍ରୋଗ୍ରେସ୍ ଦୁଇଟା କଥା ତାହେଲେ ଏଠି ଯେଉଁମାନେ ଅଛନ୍ତି ସେମାନେ ପରସ୍ପରକୁ ଯୋଗ ପଥରେ ସାହାଯ୍ୟ କରିପାରିବେ ଯଦି ନ କରିପାରନ୍ତି କ'ଣ କରିବେ ନା ଯୋଗ ପଥକୁ ଅଗ୍ରଗତିକୁ ମନ୍ଥର କରିଦେଇପାରିବେ ତାଙ୍କ ହାତରେ ସବୁ ନିର୍ଭର ତାଙ୍କ ପାଖରେ ସବୁ ଅଛି ଯଦି ଆମେ ଆମ ସତ୍ତା ମଧ୍ୟରେ ଆବଶ୍ୟକୀୟ ରୂପାନ୍ତର ଆଣିବାକୁ ଇଚ୍ଛା କରିବା ପ୍ରଭୁଙ୍କର ବକ୍ତବ୍ୟ ତେବେ ପ୍ରତ୍ୟେକ ନିଜକୁ ଖୋଲି ଧରିବା ଟୁ ଦି ହାୟର ଲାଇଫ୍ ଆଣ୍ଡ ମେକ୍ ଏ ଟୋଟାଲ ସରେଣ୍ଡର ଟୁ ଇଟ୍ ଯଦି ଆମେ ଏକ ଉଚ୍ଚତର ଆଲୋକ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେଉ ତାହେଲେ ଏ ଯୋଗ ପଥରେ ଆମେ ଆଗେଇ ପାରିବା ନ କରିପାରିଲେ ଆମେ ଏ ଯୋଗ ପଥରେ ପାଦଟି ଆଗକୁ ଯାଇପାରିବା ନାହିଁ ବରଂ ଅନ୍ୟମାନେ ଯାଉଥିବେ ତାଙ୍କୁ ଜାଣିବା ପଡ଼ିବ ରିଟାର୍ଡ ଦି ପ୍ରୋସେସ୍ ପ୍ରୋସେସ୍ଟାକୁ ରିଟାର୍ଡ କରିଦେବା ଆଲୋଚନା କଲା ପରେ ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ ସେଦିନ ତେପନତମ ଜନ୍ମ ଦିବସରେ ସେଇ ତେପନତମ ଜନ୍ମ ଦିବସର ସାନ୍ଧ୍ୟ ଅଧିବେଶନରେ କେବଳ ଏଇ ତିନୋଟି କାରଣ ବା ଘଟଣା ତାଙ୍କର ପାସିଂ ଆୱେ ବା ଦେହାବସାନ ଦେହ ରକ୍ଷାର କାରଣ ହୋଇପାରେ ବୋଲି କହିଲେ ନମ୍ବର ୱାନ୍ ପ୍ରଭୁ କହୁଛନ୍ତି ମୋ ଦେହ ରକ୍ଷାର କାରଣ ଏହା ହୋଇପାରେ ଏ ଭାଓଲେଣ୍ଟ ସରପ୍ରାଇଜ୍ ଆଣ୍ଡ ଆକ୍ସିଡେଣ୍ଟ ଏକ ବଡ଼ ଦୁର୍ଘଟଣା ଏବଂ କୌଣସି ଏକ ଆଶ୍ଚର୍ଯ୍ୟଜନକ ଘଟଣା ନମ୍ବର ୱାନ୍ ନମ୍ବର ଟୁ ଆକ୍ସନ୍ ଅଫ୍ ଏଜ୍ ବୟସ ଆଧିକ୍ୟର ପ୍ରତିକ୍ରିୟା ନମ୍ବର ଥ୍ରୀ ମାଇ ଓନ୍ ଚଏସ୍ ମୁଁ ଚାହିଁବି ଯଦି ନିଜେ ମୋ ଶରୀର ରକ୍ଷା ମୋ ଇଚ୍ଛା ଅନୁସାରେ କିନ୍ତୁ ମୋର ମନେ ହୁଏ ମା ପ୍ରଭୁ କହୁଛନ୍ତି ମୋତେ ଦେଖାଯାଉଛି ବୋଲି କହୁଛନ୍ତି ଫାଇଣ୍ଡିଂ ଇଟ୍ ନଟ୍ ପସିବୁଲ୍ ଟୁ ଡୁ ଇଟ୍ ଦିସ୍ ଟାଇମ୍ ଆଗରୁ ଏମିତି ହେଇଛି କିନ୍ତୁ ଏଥରକ ଏଇଟା ପସିବୁଲ୍ ନୁହେଁ ବୋଲି ମୋତେ ଦେଖାଯାଉଛି କିନ୍ତୁ ଏଥରକ ସେପରି ହେବ ବୋଲି ମୁଁ ଦେଖିପାରୁନାହିଁ ଅର୍ ବାଇ ସମଥିଂ ସୋନ୍ ଟୁ ମି ହୁଇଚ୍ ୟୁଡ୍ ପ୍ରୁଭ୍ ଇଟ୍ ଇଟ୍ ଇଜ୍ ନଟ୍ ପସିବୁଲ୍ ଦିସ୍ ଟାଇମ୍ ବା ମୋତେ କିଛି ଜିନିଷ ଦେଖେଇ ଦିଆହେଇଛି ମୁଁ ଆଖି ଆଗରେ ମୁଁ ଜାଣିଛି ଏଥରକ ସେମିତି ହେବ ନାହିଁ କେମିତି ହେବ ନାହିଁ ନା ଆକ୍ସିଡେଣ୍ଟ ହେବନି ଭାଓଲେଣ୍ଟ ସରପ୍ରାଇଜ୍ ହେବ ନାହିଁ ନମ୍ବର ଟୁରେ ଏଜ୍ ମଧ୍ୟ କିଛି ବାଧକ ସାଜିପାରିବ ନାହିଁ ବୈଶାଖୀ ବୟସ ଆଧିକ୍ୟ ମୋର ମୃତ୍ୟୁର କାରଣ ହୋଇପାରିବ ନାହିଁ ଦେହ ରକ୍ଷାର କାରଣ ହୋଇପାରିବ ନାହିଁ ଏବଂ ମୋ ନିଜ ଇଚ୍ଛାରେ ମୁଁ ଶରୀର ତ୍ୟାଗ କରିବି ସେ କଥା ନୁହେଁ ଅନ୍ୟମାନଙ୍କ ତାର୍ଥ ଅନ୍ୟମାନଙ୍କ ପାଇଁ ମୁଁ କରିପାରେ ଆଗରୁ ସବୁ ଏତେ ପାଇଁ ସେତେବେଳେ ପ୍ରଭୁ ଏ କଥା କହୁଛନ୍ତି ଏ ତିନିଟା ଯାକ କାରଣ ଏଥରକ ହେବ ନାହିଁ ତା ଅର୍ଥ ମୁଁ ନିଜେ ଡିସାଇଡ୍ କରିବି ମୁଁ କ'ଣ କରିବି ଏଇ ବିଷୟଟିକୁ ହୁଇଚ୍ ୟୁ ପ୍ରୁଭ୍ ଇଟ୍ ଇଜ୍ ନଟ୍ ପସିବୁଲ୍ ଦିସ୍ ଟାଇମ୍ ଇଭିନିଂ ଟକ୍ ପେଜ୍ 493 ଏଇ କଥାଟିକୁ ଉଲ୍ଲେଖ କରିଛନ୍ତି ଏମି ପୁରାଣି ହି ଆଡେଡ୍ ଦ୍ୟାଟ୍ the previous years had bear a very hard year for his sadhana. He koile
ଗତ କେତେ ବର୍ଷ ମୋର ସାଧନରେ ବହୁତ କଷ୍ଟକର ବର୍ଷ ଭାବରେ ବିତିଛି। ଟି ହାର୍ଡ ହାର୍ଟ ଟୁ କାଉଣ୍ଟର ଆଟାକ୍ ଫ୍ରମ୍ କାଉଣ୍ଟର ଆଟାକ୍ ଆମେ କାଉଣ୍ଟର ଆଟାକ୍ ଫ୍ରମ୍ ଦି ଡାର୍କେଷ୍ଟ ଫିଜିକାଲ ଫୋର୍ସେସ୍ ବିରୋଧୀ ଶକ୍ତି ଅନ୍ଧକାରର ଶକ୍ତି ଠାରୁ ଫିଜିକାଲ ଫିଜିକାଲ ଭାବରେ ଶାରୀରିକ ଭାବରେ ତାଙ୍କୁ ସେମାନେ ଆଘାତ କରିଛନ୍ତି, ଆକ୍ରମଣ ବି କରିଛନ୍ତି। ଫ୍ରମ୍ ଦି ଡାର୍କେଷ୍ଟ ଫିଜିକାଲ ଫୋର୍ସେସ୍ ବଟ୍ ନାଓ ଆଟ୍ ଲାଷ୍ଟ ଦେ ୱେୟାର ଓଭରକମ୍। କିନ୍ତୁ ବର୍ତ୍ତମାନ ସେମାନେ ମୁଁ ଓଭରକମ୍ କରିଯାଇଛି, ସର୍ପାସ୍ କରିଯାଇଛି, ତାଙ୍କ ଉପରେ ବିଜୟ ହାସଲ କରିଛି। ସେତେବେଳେ 1924 ବେଳକୁ ଅନ୍ତେବାସୀ ମାନଙ୍କର ସଂଖ୍ୟା ଖୁବ୍ କମ୍ ଥିଲା, କିନ୍ତୁ ଏଇ ବର୍ଷ ଠାରୁ ଯୋଉ ବର୍ଷ କଥା ଆମେ ବର୍ତ୍ତମାନ କହୁଛେ 1925 ଅଗଷ୍ଟ 15 ପରେ ପରେ ସାମୟିକ ଦର୍ଶନାର୍ଥୀ ଭକ୍ତମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ବିଶିଷ୍ଟ କେତେଜଣ ପ୍ରଭୁ ଶ୍ରୀରବିନ୍ଦଙ୍କୁ ଦର୍ଶନ କରିଥିଲେ ସେମାନଙ୍କ ମଧ୍ୟରେ ଥିଲେ ଦିଲୀପ କୁମାର ରାୟ, ହୁ ୱାଜ୍ ଫାଇନାଲି ଟୋଲ୍ଡ ବାଇ ଦ ମାଷ୍ଟର, ଯାହାକୁ ମାଷ୍ଟର ପ୍ରଭୁ କହିଥିଲେ ଫାଇନାଲି ୟୋର୍ସ ଇଜ୍ ଷ୍ଟିଲ୍ ଏ ମେଣ୍ଟାଲ ସିଟି ଫର୍ ମାଇ ଯୋଗ ସମଥିଙ୍ଗ ମୋର୍ ଇଜ୍ ନିଡେଡ୍। ତାଙ୍କୁ କହିଲେ ପ୍ରଭୁ କହିଲେ ଯେ ଦିଲୀପ କୁମାର ତୁମେ ସବୁବେଳେ ତୁମ ମନ ଦ୍ୱାରା ମନକୁ ଲଗେଇକିରି ଅନ୍ୱେଷଣ କରୁଛ ଖୋଜୁଛ, କିନ୍ତୁ ମୋ ଯୋଗ ଏ ମନ ଠାରୁ ଉପରେ ଆଉ କିଛି ଅଧିକା ଜିନିଷ ଦ୍ୱାରା ଖୋଜା ହବ। ତୁମର ଅନ୍ୱେଷଣ କେବଳ ମନରେ ମାତ୍ର, ମୋ ଯୋଗ ନିମନ୍ତେ ଅନ୍ୟ ଏକ ଅଧିକ ଶକ୍ତିର ଆବଶ୍ୟକତା ରହିଛି। ପ୍ରଭୁ ଏଠି ନିଜେ ସ୍ପଷ୍ଟ କରିଦେଲେ ଯେ ପୂର୍ଣ୍ଣ ଯୋଗ ବା ଶ୍ରୀରବିନ୍ଦଙ୍କ ଯୋଗ ମନରେ କରାଯାଏ ନାହିଁ, ମନରେ ଲଗେଇକିରି ଯେତେ ପ୍ଲାନ ପ୍ରୋଗ୍ରାମ କଲେ ମଧ୍ୟ ସେ ପୂର୍ଣ୍ଣ ଯୋଗ ହେବ ନାହିଁ, ଅନ୍ୟ କ'ଣ ଗୋଟେ ଯୋଗ ହେବ। କିନ୍ତୁ ମନକୁ ନିରବ କରି ଭିତରୁ ଆସୁଥିବା ଅନ୍ୟ ଏକ ଶକ୍ତି ଦ୍ୱାରା ଯଦି ଏହି ଯୋଗ କରାଯାଏ ତାହେଲେ ଏହି ଯୋଗରେ ଆଗକୁ ବଢ଼ିବାର ସମ୍ଭାବନା ରହିଛି, ନହେଲେ ପଛକୁ ଯିବ। ଯେତିକି ମା କହିଛନ୍ତି ସେ ଜାଗାରେ ଯଦି ଶ୍ରୀ ଅରବିନ୍ଦଙ୍କ ଯୋଗରେ ଜଣେ ରହି ଏହାକୁ ସାଧନା ନ କରି ଶ୍ରୀ ଅରବିନ୍ଦଙ୍କର କଥାକୁ ଅଗ୍ରାହ୍ୟ କରି ମନ ଇଚ୍ଛା କରେ ତାହେଲେ ଯାହା ପାଇଥାଏ ତାହାକୁ ହରେଇକି ବସେ। ଏଇ 1925ରେ ଆଉ କେତୋଟି ବିଶିଷ୍ଟ ଘଟଣା ଘଟିଥିଲା। 1925 ଆସିଲା ଏବଂ ତତ୍ସହିତ ସେ ନେଇ ଆସିଲା ଦୁଇ ଜଣ ବିଶେଷ ଅତିଥିଙ୍କୁ। ସେଇ ଦୁଇ ଜଣ ଅତିଥି ହେଲେ ଲାଲା ଲାଜପତ ରାୟ ଆଣ୍ଡ ପୁରୁଷୋତ୍ତମ ଦାସ ଟଣ୍ଡନ। ଦୁଇ ଜଣ ଯାକ ରାଜନୀତିଜ୍ଞ, ସେ ଦୁହେଁ ଡିସ୍କସ୍ଡ ଦ ପଲିଟିକାଲ ସିଚୁଏସନ୍ ଅଫ୍ ଇନ୍ ଇଣ୍ଡିଆ ଆଟ୍ ଦାଟ୍ ଟାଇମ୍ ୱିଥ୍ ଶ୍ରୀ ଅରବିନ୍ଦ ଇନ୍ କ୍ଲୋଜ୍ ରୁମ୍ ପ୍ରାଇଭେଟ୍। ପଲିଟିକାଲ ସିଚୁଏସନ୍ ସମ୍ପର୍କରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସହିତ ଯେତେବେଳେ ଆଲୋଚନା କଲେ ଇନ୍ କ୍ଲୋଜ୍ ଡୋର୍ସ ବା ସିକ୍ରେଟଲି ପ୍ରାଇଭେଟଲି, ଏବଂ ସେଇଠାରେ ପ୍ରଭୁ ତାଙ୍କୁ ଯାହା କହିଥିଲେ ପରବର୍ତ୍ତୀ କାଳରେ ପୁରୁଷୋତ୍ତମ ଦାସ ଟଣ୍ଡନ ଲେଖିଛନ୍ତି ଯେ ଶ୍ରୀ ଅରବିନ୍ଦ ତାଙ୍କୁ 1925 ମସିହାରେ କହିଲେ ଭାରତ ସ୍ୱାଧୀନ ହେଇ ସାରଲାଣି, ତମେ ସବୁ ସ୍ୱାଧୀନ ଭାରତରେ କ'ଣ କ'ଣ କରିବାକୁ ଇଚ୍ଛା କରୁଛ ତାର ପ୍ଲାନ ପ୍ରୋଗ୍ରାମ ମୁଁ ତ ଆଣ। ଏହି ସମୟରେ ମାଙ୍କୁ ବିରୋଧୀ ଶକ୍ତିମାନେ ଆକ୍ରମଣ କରନ୍ତୁ ବା ମା ଜାଣିଶୁଣିକି ଲୀଳା ରଚନା କରନ୍ତୁ, ତାଙ୍କର ଆଣ୍ଠୁରେ ଯନ୍ତ୍ରଣା ହେଲା, ତୀବ୍ର ଯନ୍ତ୍ରଣା। ଅନ୍ 4th January 1925 ମା ମୀରାଙ୍କର ଆଣ୍ଠୁରେ ତୀବ୍ର ଯନ୍ତ୍ରଣା ଅନୁଭୂତ ହେଲା। ନି ଜଏଣ୍ଟ ଇନ୍ଫ୍ଲାମେସନ୍ ଯାହା 2 ସପ୍ତାହ ଧରି
ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଅନ୍ତେବାସୀମାନଙ୍କର ଚିନ୍ତାର କାରଣ ହୋଇଥିଲା। ମାଙ୍କର ଶରୀରରୁ ଯୋଉ ଜ୍ୱର ଉପଶମ ହେବାର ନାଁ ଧରିଲା ନାହିଁ। ଶ୍ରୀ ଅରବିନ୍ଦ ଯେତେ ଡାକ୍ତରଙ୍କୁ ଆଣିକି ଔଷଧ ଦିଆଗଲା କୌଣସି ସ୍ତ୍ରୀ ଭଲ ହେଲା ନାହିଁ। ତାପରେ ପ୍ରଭୁ କହିଲେ ଲକ୍ଷ୍ନୌରେ ମୋର ଜଣେ LMP ଡକ୍ଟର ଅଛନ୍ତି ବନ୍ଧୁ, ତାଙ୍କୁ ଆସିବାକୁ ଅନୁରୋଧ କରି ଟେଲିଗ୍ରାମଟି ପଠାଯାଉ। ଟେଲିଗ୍ରାମଟି ପଠାଗଲା। ଟେଲିଗ୍ରାମ ପାଇବା ମାତ୍ରକେ ଡାକ୍ତର ମହାଶୟ ଟ୍ରେନରେ ପଣ୍ଡିଚେରୀ ବାହାରି ପଡ଼ିଲେ। ମାଡ୍ରାସରୁ ତାଙ୍କୁ ପଣ୍ଡିଚେରୀ ଆଣିବା ପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ଜନୈକ ଆଶ୍ରମ ଅନ୍ତେବାସୀକୁ ପଠାଇଲେ। ଡାକ୍ତର ଆସି ପହଞ୍ଚିଲେ ମା ରହୁଥିବା ବର୍ତ୍ତମାନ ଯୋଉଗୁଡ଼ିକ ରିସେପ୍ସନ ହଲ୍ ହେଇଛି ତା ଉପରେ ମା ରହୁଥାନ୍ତି। ଷ୍ଟାମ୍ପ ହାଉସ୍ ବର୍ତ୍ତମାନ ଯୋଉଠି ଶ୍ରୀ ଅରବିନ୍ଦ ସେଠି ତା ଫ୍ରଣ୍ଟରେ ମା ରହୁଥାନ୍ତି। ଉପର ମହଲାକୁ ସିଧା ସିଧା ସିଡ଼ିରେ ଉଠିଗଲେ। ଦେଖିକି ଆଶ୍ଚର୍ଯ୍ୟ ହେଲେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କୁ ୱେଲକମ୍ କରିବା ପାଇଁ ଶିଡ଼ିର ଶୀର୍ଷ ପାହାଚରେ ଠିଆ ହେଇଛନ୍ତି। ଅପୂର୍ବ ଦୃଶ୍ୟ, ସେ ଆନନ୍ଦରେ ଗଦଗଦ ହେଲେ। ଆଖିରୁ ତାଙ୍କର ରୋଗର ଦୁଇଧାର ବହି ପଡିଲା। ଡାକ୍ତର ପ୍ରଣାମ ନିବେଦନ କରି ସିଧା ସିଧା ମାଙ୍କ ରୁମକୁ ଗଲେ। ସେଠାରେ କିଛି ସମୟ ଧ୍ୟାନସ୍ଥ ହେଲେ ଏବଂ ପରେ ମାଙ୍କ ପାଖକୁ ଯାଇ ଯନ୍ତ୍ରଣା ହେଉଥିବା ଗୋଡ଼ଟିକୁ ଉପରକୁ ଟିକେ ଉଠେଇ ଦୟାକରି ଉଠେଇବେ କି ପଚାରିଲେ। ୟୁ ପ୍ଲିଜ୍ ଲିଫ୍ଟ ୟୋର୍ ଲେଗ୍ ଏ ବିଟ୍। ମା ଗୋଡ଼କି ଟେକିଲେ। ତାପରେ ହଠାତ୍ ତାଙ୍କ ପାଟିରୁ ବାହାରି ଆସିଲା ସେ ଗାଉଟ୍, ଅର୍ଥାତ୍ ଆଣ୍ଠୁ ତଳେ ଏକ ଗାଉଟ୍ ବା ଗୁଲିଟି, ଯେମିତି କାଖ ଗୁଲି ପଡ଼େ ସେମିତି ଗୁଲିଟି ହେଇଛି, ପାଚି ଯାଇଛି, ଯନ୍ତ୍ରଣା ହେଉଛି ଆଉ ଟେମ୍ପରେଚର କେମିତି କମିବ। ସେପର୍ଯ୍ୟନ୍ତ କେହି ମାଙ୍କର ଗୋଡ଼ ଟେକିକି କହିନାହାନ୍ତି ବା ଆଣ୍ଠୁ ତଳେ କଣ ହେଇଛି ଜାଣିନାହାନ୍ତି। ତାପରେ ଡାକ୍ତରବାବୁ ଔଷଧ ଖାଇବାକୁ ଦେଲେ ଏବଂ ସେଇଠି ବସିକିରି ରହିଲେ। ଘଣ୍ଟାଏ ପରେ ମାଙ୍କ ଶରୀରରୁ ତାପ ସବୁ କମିଗଲା, ଟେମ୍ପରେଚର ଖସି ଆସିଲା ତଳକୁ। ତାପରେ କହିଲେ ମଦର ମୀରା ନା ୟୁ ଆର୍ ଅଲ୍ ରାଇଟ୍। ମନ ଭିତରେ ଏକ ଆନ୍ଦୋଳନ, ଭାବୁଛନ୍ତି, କହିଦେଲେ ସିନା ଭାବୁଛନ୍ତି, ମା ମୋତେ ଦର୍ଶନ ଦେବା ପାଇଁ ନିଜେ ରୋଗରେ ପଡ଼ି ଏତେ ଯନ୍ତ୍ରଣା ଭୋଗିଲେ, ପ୍ରଭୁ ମନସ୍ତାପର ଅଭିନୟ ବା ଲୀଳା ରଚନା କଲେ କେବଳ ମୋତେ ଦର୍ଶନ ଦେବା ପାଇଁ। ଡାକ୍ତରଙ୍କ ନିମନ୍ତେ ଉଦ୍ଦିଷ୍ଟ ନିର୍ଦ୍ଦିଷ୍ଟ କରାଯାଇଥିବା ଏକ ପ୍ରକୋଷ୍ଠରେ ତାଙ୍କୁ ରଖିବା ପାଇଁକି, ବିଶ୍ରାମ କରିବା ପାଇଁକି ଅନ୍ତେବାସୀମାନେ ନେଇଗଲେ। ଡାକ୍ତରଙ୍କ ରାତିରେ ସୁନିଦ୍ରା ହେଲା, ମା ବି ଶୋଇପଡ଼ିଲେ। ସକାଳୁ ଉଠିବାକୁ ଟିକେ ଡେରି ହେଲା, ଉଠି ଝରକା ଖୋଲି ଯାହା ଦେଖିଲେ ସେଥିରେ ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ। ସବୁ ଅନ୍ତେବାସୀଗଣ ତଳେ ଦଣ୍ଡାୟ ମା, ସମ୍ମୁଖରେ ବାରି ଶ୍ରୀ ଅରବିନ୍ଦଙ୍କ ସାନ ଭାଇ, ଏକାସ୍ୱରରେ ସମସ୍ତେ ଡାକ୍ତରଙ୍କୁ ସୁପ୍ରଭାତ ଜଣାଇଲେ ଏବଂ ବ୍ୟାରିନ୍ କହିଲେ ମଦର ମୀରା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଏହା ଆପଣଙ୍କୁ ଜଣାଇବା ପାଇଁ ଆମେ ସମସ୍ତେ ଏଠାରେ ସକାଳୁ ଏକତ୍ରିତ ହୋଇ ଆପଣଙ୍କ ପାଖରେ ଆମେ ସମସ୍ତେ କୃତଜ୍ଞ। January 16, 1925 ଡାକ୍ତର ବାବୁଙ୍କର ଯିଏକି ଜଣେ ଅଭିଜ୍ଞ ଏକ୍ସପର୍ଟ ରୋଗ ନିରୂପଣ କରିବାରେ ତାଙ୍କର ବିଚକ୍ଷଣତା ଯୋଗୁଁ ମା ମୀରାଙ୍କ ସ୍ୱାସ୍ଥ୍ୟ ପୂରାପୂରି ଠିକ ହେଇଗଲା। ମାଙ୍କର ଦେହର ଅସୁସ୍ଥତା ଯୋଗୁଁ ପ୍ରଭୁ ଶ୍ରୀ ଅରବିନ୍ଦ କିଛି ଦିନ ଧରି ସାନ୍ଧ୍ୟ ଅଧିବେଶନରେ ଯୋଗ ଦେଇ ନଥିଲେ, କିନ୍ତୁ 26th onwards ସେଇ January 26 there was a welcome restoration of the old rhythm of life। ଆଗରୁ ଯେମିତି ଜୀବନ ପ୍ରକ୍ରିୟା ଥିଲା ପୁଣି ସେ ରେଷ୍ଟୋର ହେଲା, ପୁନଃସ୍ଥାପିତ ହେଲା ଏବଂ ସମସ୍ତଙ୍କୁ ୱେଲକମ୍ କଲା। ଦ ଇଭିନିଂ ଟକ୍ସ ମୁଭ୍ଡ ଆଜ୍ ଅଲୱେଜ ଇନ୍ ଭାଷ୍ଟ ସର୍କଲ୍ସ ଅଫ୍ କମ୍ପ୍ରିହେନ୍ସନ। ଆଗରୁ ଯେମିତି ଇଭିନିଂ ଟକ୍ ଚାଲୁଥିଲା, ପ୍ରଭୁ ଆସୁଥିଲେ, ବସୁଥିଲେ, ମା ବସୁଥିଲେ, ସେମିତି ଚାଲିଲା।
এবং তারপরে 50th জন্মদিন যাইছিল 54th বার্থডে আসি পৌঁছিলা। মাঙ্কর নিজের বি অকল্ট পাওয়ার ছিলা, কিন্তু এই ভক্তকে দর্শন দেওয়া পাই সে বহু দিন হল আসি নতলে মা নিজে নিজে স্বয়ং রোগে পড়ে এবং প্রভুঙ্কর ব্যস্ততা কেতে মাঙ্কর জ্বর কাহিকি কমুনি এবং যেতে ডাক্তার দেখাইলে মধ্যে কমুনি, অর্থাৎ সে কাহিকি কহিলে লক্ষ্ণৌরু তাঙ্কু ডাক বলি তাঙ্কু দর্শন দেওয়া পাই। ইয়ে লীলা মা তো গৃহ বিদ্যারে পারঙ্গম থিলে। এই গৃহ বিদ্যা সম্পর্কে গোটে কথা মনে রাখছি, এইটি তার অবতারণা করিবা কলে অতিক্রিয় হব না। আশ্রমর জন জনৈক সাধকঙ্ক নাঁ হচ্ছে জি। দিনে মা জিঙ্কু কহিলে ডাকিলে কহিলে জি তুম মধ্যে গোটে অকল্প ফোর্স অছি, গৃহ সামর্থ্য রয়েছে। জি উত্তরে কহিলে মা মু তো গৃহ তত্ত্ব বিষয়ে কি জানি না, অকল্পিক বিষয়ে মতো কি জানা নাই। জনে প্রসিদ্ধ যোগী লাহারি মহাশয় কলিকতার আসলে জিঙ্কর মদর গর সে হচ্ছেন গুরু, লাহারি হচ্ছেন জনে অকল্পি এবং জি মধ্য পিলাদিনে দেখিলে তাঙ্কর বউ লাহারি মহাশয় তাঙ্ক ঘরকু আসন্তি এবং তাঙ্ক উপস্থিতিরে গৃহ বিদ্যা অভ্যাস করতে, কিন্তু সে তার মহত্ব কিছু বুঝুনে খালি অভ্যাস করতে। মাঙ্ক সহিত এইপরি আলোচনা বেড়ে জি ঘরকু ফেরি যাই তাঙ্ক বউঙ্কু বা মাকু পচারলে নিজ মাকু, মা তুমি কাহিঁকি কহিনা তোমঠারে এতে গৃহ শক্তি অছি বলি। তাঙ্ক মা পচারলে তু কিপরি জানলু, না মু তো কাহারি আগে শক্তি প্রদর্শন করি নাই কাহি কিছু কহি নাই। জি উত্তর দিয়ে কহিলে মতো দিব্যজননী শ্রীমা এই বিষয়ে কহিলে যে তু গুজ বিদ্যা জানিস। ওহো তাঙ্ক মা কুছ ওহো মা তাহলে প্রকৃত অন্তর্যা, আমি কিছু ন কহিলে মধ্যে সে আপনি সব জানিপার। এটিকে কহি তাঙ্ক মা দিব্যজননীঙ্ক উদ্দেশ্যে প্রণাম নিবেদন কলে, মা সব জানন্তি আমি কিছু ন কহিলে যে থরে খালি সমর্পিত হইব সব কথা তাঙ্কু মালুম। সে কহতি না সময় পড়লে আমি যেত চাহিব মা এটা মতো কৌ না কহবা আরম্ভ করতে কাম করা আরম্ভ করতে শরীর আরোগ্য করতে দর্শন দেওয়া পাই নিজে ক্রিয়েট করবি প্লট আমি যা পৌঁছি। আউ কিছুদিন পরে মা দিব্যজননী শ্রীমা জিঙ্কু পচারিলে তোম মা তো অকল্পি জিম জাঁচেন তুমি কী তা প্রাকটিস করু না। জি কহিলে মতো তা কিপর করা হব জনা না কেমতি করি, ইয়া জিঙ্ক উত্তর। এরপরে মা দিব্যজননী শ্রীমা তাঙ্কু প্রত্যেক অকল্পি জিমর ক্রিয়া অর্থাৎ গৃহ অভ্যাস প্রদর্শন করাইলে নিজে দেখাই দেলে এবং বিছনাকে যাওয়া পূর্ব সেগুলি অভ্যাস করা চেষ্টা করা কে শোবা পূর্ব মা তাঠার কম আশা করছেন জি বুঝিপারে নি মা কী মতো একশো শিখুন সে মা প্রদত্ত সব প্রশিক্ষণ মানি অভ্যাস কলে অভ্যাস করা আরম্ভ করেদেলে। রাত্রে গাধাই সারি মা প্রদত্ত প্রশিক্ষণ অনুসারে নিয়মিত ভাবে ক্রিয়া করতে মা যা কে যা শিখি সব কথা তাপর দিন মা যাই জনা এয়া কলি। মা মধ্যে প্রত্যেক দিন তাঙ্কু পচারন্তি কম সব ঘটিলা সতু সত সে কহতি মা কিছু ঘটিনি, মা তাঙ্কু উৎসাহিত করতে কর লাগি রহ নিশ্চয় ঘটব তুম কামে আগেই যাব। এমনি 10 দিন কটিগলা 10 ডেজ 10 ডেজ পরে 11th ডে রাত্রে দিনে প্রকৃতি কিছু ঘটিলা। তার গোটি দিন আগরু আশ্রমর জনৈক যুবক তাঙ্ক নাঁ হচ্ছে ইন্দ্রবদন, সে গোটে বড় কঠিন দুর্ঘটনার সম্মুখীন হলে ভীষণ হারে আঘাত পাইলে। সে জন অসাধারণ আধার যাঙ্কর দৈনন্দিন প্রত্যেক মিনিটর কার্য মা নির্ধারিত করিথান্তি তাহার না ইন্দ্রবদনঙ্কর। সে যুবকটি
ଅଚେତନ ହୋଇ ଡାକ୍ତରଖାନାରେ ପଡ଼ିଥାଏ। ଠିକ ତାର ମୃତ୍ୟୁ ପୂର୍ବରୁ ଯିଏ ତାକୁ ଦେଖିବାକୁ ଯାଇଥିଲେ ସେଇଦିନ ରାତିରେ ଇନ୍ଦ୍ରବଦନ ଯେଉଁଦିନ ଯିଏ ତାଙ୍କୁ ଦେଖିକି ଫେରିଛନ୍ତି ସେଦିନ ରାତିରେ ଇନ୍ଦ୍ରବଦନ ତାଙ୍କୁ ସ୍ୱପ୍ନରେ କହିଲେ ସେ ଫେରିଲା ପରେ ଏକ୍ସପାୟାର୍ କରିଯାଇଛନ୍ତି ସେ କିନ୍ତୁ ରାତିରେ ତାଙ୍କୁ ଆସି ସ୍ୱପ୍ନରେ କହୁଛନ୍ତି ଇନ୍ଦ୍ରବଦନ ଆଉ ଥରେ ନୂତନ ଶରୀର ନେଇ ଜନ୍ମ ନେବା ପାଇଁ ଚାହାନ୍ତି ଏ ବିଷୟଟିକୁ ମାଙ୍କୁ ଶ୍ରୀମାଙ୍କୁ ଜଣାଇଦେବ ସେ ଜୀଙ୍କୁ ସ୍ୱପ୍ନ ଅବସ୍ଥାରେ ଅନୁରୋଧ କଲେ। ସେ ଜୀଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିଥିଲେ କି ଇନ୍ଦ୍ରବଦନର ଆତ୍ମା ଶ୍ରୀମାଙ୍କୁ କହିବ ମୋତେ ଆଉ ଗୋଟିଏ ଶରୀର ପ୍ରଦାନ କରିବେ ଏ କାମ କେବଳ ସେ ହିଁ କରିପାରିବେ। ତେଣୁ ମାଙ୍କୁ ଯିଏ ଯାହା ଜଣେଇବ ତାର ମୃତ୍ୟୁ ଘଟିଲେ ମଧ୍ୟ ନୂତନ ଶରୀର କିଏ ମା ତାଙ୍କୁ ଦେବେ ଏଇ ଅକଳ୍ପିଜିମ୍ ପାଠଟି ମାଙ୍କ ପାଖରେ ଅଛି। ପରଦିନ ସକାଳେ ଯିଏ ଏ ସମସ୍ତ କଥା ସ୍ୱପ୍ନର ବାର୍ତ୍ତା ମାଙ୍କୁ ଜଣେଇଲେ ମାଙ୍କ ପାଖରେ ଯାଇକି ବସିକିରି ପାଦ ତଳେ ନିବେଦନ କଲେ ମା ତାଙ୍କୁ କହିଲେ ମୁଁ ତାଙ୍କ ପାଇଁ କିଛି କରିବି ନିଶ୍ଚୟ। ଏହାପରେ ଶ୍ରୀ ମା ଜୀଙ୍କୁ ସାବଧାନ କରି କହିଲେ ବର୍ତ୍ତମାନ ତୁମକୁ ସତର୍କ ରହିବାକୁ ପଡ଼ିବ ଖୁବ ନିଷ୍ଠାବାନ ସାହସ ହେବାକୁ ପଡ଼ିବ। ଏହିପରି ଭାବରେ ତାଙ୍କ ମଧ୍ୟରେ ଥିବା ସୁପ୍ତ ଗୃହ ଶକ୍ତିକୁ ଲୋକଲ ପାୱାରକୁ ମା ଜାଗ୍ରତ କରିବ। ବର୍ଷ ସାରା ଜୀଙ୍କର ସମସ୍ତ ରାତି ଅଧିଭୌତିକ ଘଟଣାମାନଙ୍କରେ ଭରପୁର ହୋଇ ରହିଲା। ବିଭିନ୍ନ ସତ୍ତା ତାଙ୍କ ନିକଟକୁ ଯାତାୟତ କରନ୍ତି ତାଙ୍କର ସମଗ୍ର ରାତ୍ରିର କାର୍ଯ୍ୟକ୍ରମ ଏହିପରି ଭାବରେ କାର୍ଯ୍ୟମୁଖର ହୋଇଉଠେ ସେ ଆଉ ବିଶ୍ରାମ ନେବାକୁ ଯାଇପାରୁଥିଲା। ପ୍ରତ୍ୟେକ ଦିନ ସେ ସମଗ୍ର ରାତିରେ ଘଟିଯାଇଥିବା ଘଟଣା ସମ୍ପର୍କରେ ମାଙ୍କୁ ଜଣାନ୍ତି ତାପର ଦିନ ସକାଳୁ। ଗୋଟିଏ ବର୍ଷ ପରେ ସେ ମାଙ୍କୁ କହିଲେ ମା ରାତିର ଧାରାବାହିକ ଐରାମ ଏଇସବୁ ଗୃହ କାର୍ଯ୍ୟକ୍ରମ ଏତେ ଭିଡ଼ ହେଲାଣି ଯେ ମୁଁ ଆଉ ଶୋଇପାରୁଛି ମୋର ଶୋଇବା ନିହାତି ଆବଶ୍ୟକ ମୋର ଗାହାଣ ନିଦ୍ରା ଆବଶ୍ୟକ। ମା କହିଲେ ଜାଣିପାରିଲେ ଅକଲ ପିଜି ମିଳେ ଇଏ ସବୁ ଜାଣିଗଲାଣି ଆଉ ଏଥରକ ତାର ନୂତନ ପଥ ଧରିବାର କଥା ପୁରାତନରେ ଆଉ ସେ ରହିବାକୁ ଚାହୁଁନି। ସେ କହିଲେ ମା ମୋତେ ଆଉ ଭଲ ଲାଗୁ। ଏହାପରେ ମା ଏସବୁ ତାଙ୍କଠୁ ଉଦ୍ୟ କରିଦେଲେ। ଏଇଠାରୁ ଜୀଙ୍କର ଜୀବନ ଏକ ନିର୍ଦ୍ଦିଷ୍ଟ ଅଧ୍ୟାୟ ସମାପ୍ତ ହେଲା। ପୂର୍ଣ୍ଣଯୋଗ ପଥରେ ସେ ଅଗ୍ରସର ହେଲେ ମାଙ୍କ ଠାରୁ ଆଉ ଥରେ ଆଶୀର୍ବାଦ। ଅବଶ୍ୟ ଆଜି ପର୍ଯ୍ୟନ୍ତ ସେ ସେଇ ପୂଜ ବିଦ୍ୟା କଥା ମନେ ରଖିଛନ୍ତି ବୋଲି ଏଠି ପ୍ରକାଶ କରିଥିଲେ। ତେଣୁ ଅପା ଭାଇମାନେ ମା ସବୁ ଜାଣନ୍ତି ସବୁ ଜାଣୁଥିଲେ ଏବଂ ଯାହା ଯାହା ସେତେବେଳେ ଘଟୁଥିଲା ଯେତିକି ଆଶ୍ରମରେ ଆଶ୍ରମାଇ ଥିଲେ ପ୍ରଥମରେ ସେମାନେ ସମସ୍ତେ ମାଙ୍କୁ ମହାଲକ୍ଷ୍ମୀ ଭାବରେ ଜାଣିଥିଲେ ମହାକାଳୀ ଭାବରେ ଜାଣିଥିଲେ ମହାସରସ୍ୱତୀ ଭାବରେ ଜାଣିଥିଲେ ମହେଶ୍ୱରୀ ଭାବରେ ଜାଣିଥିଲେ। ଶ୍ରୀ ଅରବିନ୍ଦଙ୍କର 54ତମ ଜନ୍ମଦିନ 54th ପାର୍ଟିରେ ଆମେ ତ 53rd କଥା କହିଲେ ସେଲିବ୍ରେସନ ହେଲା। ମାଡ୍ରାସର ପ୍ରସିଦ୍ଧ ଓକିଲ ଏସ୍ ଦୁରାଇସ୍ୱାମୀ ଆୟାର ଯିଏକି ଶ୍ରୀ ଅରବିନ୍ଦଙ୍କର ଜଣେ ଶିଷ୍ୟ ଯିଏକି ଜଣେ ଦେଶପ୍ରେମୀ ଏବଂ ସାଧକ ଭକ୍ତ ସେ ଆଶ୍ରମରେ ଉପସ୍ଥିତ ଥିଲେ ସେଇଦିନ ଶ୍ରୀ ଅରବିନ୍ଦଙ୍କର 54th ବାର୍ଥ ଡେରେ ଯୋଗ ଦେବା। ସେହିପରି ଟିଭି କପାଳୀ ଶାସ୍ତ୍ରୀ ଏବଂ ଭେଲୁରୀ ଚନ୍ଦ୍ରଶେଖରମ୍ ପରି କୁଖତ୍ ସାଧକମାନେ ମଧ୍ୟ ଉପସ୍ଥିତ ଥିଲେ। ଭେଲୁରୀ ଚନ୍ଦ୍ରଶେଖରଙ୍କର ଗୋଟେ ବହି ମୋ ପାଖରେ ଅଛି ସେ ଲାଇଫ୍ ଡିଭାଇନ୍ ଉପରେ ଲେଖିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଲାଇଫ୍ ଡିଭାଇନ୍ କ'ଣ ଗୋଟେ ଗୋଟେ ଲାଇନ୍ ଉଦ୍ଧାର କରିକି ତାକୁ ଏକ୍ସପ୍ଲେନ୍ କରିଛନ୍ତି। ବିରାଟ ସାଧକ ସିଏ ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ବସିକିରି ଅନୁମତି ନେଇ ତାକୁ ସେ ଲେଖିଛନ୍ତି। ଆଉ ଟିଭି କପାଳୀ ଶାସ୍ତ୍ରୀ ହେଉଛନ୍ତି ଜଣେ ଅକଲ୍ପିଷ୍ଟ ଏବଂ ଗୃହ ସାଧନାରେ ସେ ଜଣେ ସଂସ୍କୃତ ପଣ୍ଡିତ ଅଧ୍ୟାପକ ବି ଥିଲେ ଏବଂ ଗୃହ ସାଧନାରେ ସେତେବେଳେ ତନ୍ତ୍ର ସାଧନାରେ ସେ ସମସ୍ତ ଉଚିରେ ଏବଂ ମାଧବ ପଣ୍ଡିତଙ୍କର ସେ ହେଉଛନ୍ତି ତନ୍ତ୍ର ଗୁରୁ। ସେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବାକୁ ଆସିଲେ ସେ ବି ଗୋଟେ ଅଦ୍ଭୁତ କଥା। ଏ ବିଷୟରେ ଥରେ ମୁଁ ନବପ୍ରକାଶ କେବେ ଗୋଟେ ଆର୍ଟିକିଲ୍ ଲେଖିଥିଲି
ଡାକ୍ତର ଅନୁବାଦ ଗୋଟେ କରିଥିଲି ତାଙ୍କ ବହି ପାରିଥିଲା ଟିଭି କପାଳ ଶାସ୍ତ୍ରୀକୁ ସେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥାଏ ମାଡ୍ରାସର ମେରିନା ବିଚ୍ରେ ସଭା ହୋଇଥାଏ ଜଣେ ବକ୍ତା ସେ ବକ୍ତୃତା ଦେଉଥାନ୍ତି ଅତି ସୁନ୍ଦର ବକ୍ତୃତା ଟିଭି କପାଳୀ ଶାସ୍ତ୍ରୀ ଏବଂ ତାଙ୍କର ସଂସ୍କୃତ କଲେଜର ପ୍ରିନ୍ସିପାଲ ଦୁଇ ଜଣ ଯାକ ଠିଆ ହେଇ ଶୁଣୁଥାନ୍ତି କପାଳୀ ଶାସ୍ତ୍ରୀ ପ୍ରିନ୍ସିପାଲଙ୍କୁ ପଚାରିଲେ ଆଜ୍ଞା ଏ ଯୋଉ ବକ୍ତୃତା ଦେଉଛି ଯୋଉ ବ୍ୟକ୍ତିଟି ମୁଁ ତାକୁ ଜାଣିଛି ସେ ତ ତା ନିଜ ଭାଷା ନୁହଁ ପ୍ରିନ୍ସିପାଲ ହସିଲେ କହିଲେ ଏମାନେ ନିଜ ଭାଷା କହନ୍ତି ନାହିଁ ତାଙ୍କର ବକ୍ତୃତା ଲେଖନ୍ତି ଜଣେ କେମ୍ବ୍ରିଜ ବିଦ୍ୱାନ ଅବତାରୀ ପୁରୁଷ ଶ୍ରୀ ଅରବିନ୍ଦ ପଣ୍ଡିତ ସିଏ ହେଉଛନ୍ତି ଡେସ୍କଟପ୍ ରାଇଟର ସିଏ ଲେଖନ୍ତି ଏଇ ଲେଖାକୁ ସେମାନେ ଆଣି ପଢି ଘୋଷିକିରି ବକ୍ତୃତା ଦିଅନ୍ତି ନା ମୁଁ ଟିକେ ତାଙ୍କୁ ସାକ୍ଷାତ କରନ୍ତି ଦର୍ଶନ କରନ୍ତି କପାଳି ଶାସ୍ତ୍ରୀ କରନ୍ତି ନା ଠିକ ଅଛି ମୁଁ ତ ଜାଣିନି ତମେ ପଣ୍ଡିଚେରୀ ଯାଅ ଏବଂ ସେତେବେଳେ ପଣ୍ଡିଚେରୀରେ ରହୁଥାନ୍ତି ତାଙ୍କର ଜଣେ ବନ୍ଧୁ ତାଙ୍କ ଆଡ୍ରେସ୍ ଦେଇଦେଲେ ସୁବ୍ରମଣ୍ୟମ ସ୍ୱାମୀ ଯାହାଙ୍କୁ ସାଉଥ ଇଣ୍ଡିଆର କୋକିଳ ବୋଲି କୁହାଯାଏ ସଂସ୍କୃତ ଭାଷାରେ ପଣ୍ଡିତ ତେଣୁ ଯାଇକିରି ସେ ସେଠି ପହଞ୍ଚିକିରି ଯେତେବେଳେ ପହଞ୍ଚିଲେ କହିଲେ ମୋତେ ପଠେଇଛନ୍ତି ପ୍ରିନ୍ସିପାଲ ସାହେବ ମୁଁ ଟିକିଏ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରୁଛି ନା ତମେ ତ ଆସିଛ ରାମାୟଣ ସଭାରେ ଏଇ ଯୋଉ ଗତକାଲି ଗଲା ଶ୍ରୀରାମ ଜନ୍ମ ସେ ତାଙ୍କୁ ତାଙ୍କୁ ନିମନ୍ତ୍ରଣ କରାଯାଇଥାଏ ସଂସ୍କୃତରେ ରାମାୟଣ ସେଠି ସେ ଆଲୋଚନା କରିବେ ସଭାରେ ତମେ ତ ସଂସ୍କୃତରେ ଆଲୋଚନା କରିବାକୁ ଯାଇଛ କେତେବେଳେ ଦର୍ଶନ କରିବ ହଁ ମୁଁ ଟିକେ ତାଙ୍କ ପୂର୍ବରୁ ତାଙ୍କୁ ଦର୍ଶନ ଶିଶୁଟି କଣ କଲେ ସୁବ୍ରମଣ୍ୟ ଭାରତୀ ଗୋଟେ ଚିଠି ଗୋଟେ ଲେଖିକିରି ଗୋଟେ ଆପ୍ଲିକେସନ ତାଙ୍କ ରୋଷେଇ ହାସରେ କହିଲେ ଆପଣ ନେଇକି ଯା ଶ୍ରୀ ଅରବିନ୍ଦଙ୍କ ସେକ୍ରେଟେରୀ ଦେବ ଏବଂ ଉତ୍ତର ନେଇକିରି ଆସିବ ସେ ଗଲେ ଶ୍ରୀ ଅରବିନ୍ଦଙ୍କୁ ଯିଏ ଦେଖାଶୁଣା ସେତେବେଳେ କରୁଥିଲେ ତାଙ୍କୁ ଦେଲେ ସେ ଉପରକୁ ନେଇ ଗଲେ ଏବଂ ଶ୍ରୀ ଅରବିନ୍ଦ ତା ପଛପଟେ ଲେଖିଦେଲେ ଟୁଡେ ଆଟ୍ 6 PM ସେଇଦିନ 6 ବେଳେ ତାଙ୍କୁ ସେ ଦର୍ଶନ ଦେବେ କିନ୍ତୁ ସେଇଦିନ 6 ବେଳେ ତାଙ୍କ ରାମାୟଣୀ ମହାସଭାରେ ସଂସ୍କୃତରେ ବକ୍ତୃତା ଦେବାର ଅଛି ସେ ବସି ପଡ଼ିଲେ କହିଲେ ହେ ପ୍ରଭୁ ଇଏ କଣ ସତ୍ୟ ପରୀକ୍ଷା ମୋତେ ଆପଣ ପରୀକ୍ଷା କରୁଛନ୍ତି ତାପରେ ସୁବ୍ରମଣ୍ୟ ଭାରତୀ କହିଲେ ଇଟ୍ ଇଜ୍ ୟୋର ଡିସିସନ୍ ତମେ ଯାହା ଡିସିସନ୍ ନେବ ଦର୍ଶନ କରିବାକୁ ଯିବ ନା ରାମାୟଣ ସଭା ଯିବ ଆଠୁକୁ ଯିବ ସେଠି ଟିଭି କପାଳୀ ଶାସ୍ତ୍ରୀ ତାଙ୍କ ଭିତରୁ କହୁଛନ୍ତି ତାଙ୍କ ସେ ଯାହାଙ୍କୁ ପୂଜା କରୁଥିଲେ ତନ୍ତ୍ର ବିଦ୍ୟାରେ ସେ କହୁଛନ୍ତି ତୁ ତାକୁ ଛାଡେ ବକ୍ତୃତା ଦେବା ଛାଡେ ଶ୍ରୀ ଅରବିନ୍ଦ ଦର୍ଶନ କର ତାପରେ ସେ ଦର୍ଶନ କରିବାକୁ ପାରିଲେ ଦର୍ଶନ କଲେ ଏବଂ ସେ କହୁଛନ୍ତି ଯେତେବେଳେ ମୁଁ ଭିତରକୁ ଗଲି ମୁଁ ଆଉ କିଛି ବାଟରେ କିଛି ମିଳିଲାନି ଗୋଟେ ବାର୍ତ୍ତା ବି ମିଳିଲା ସେ ବାର୍ତ୍ତା ମିଟା ନେଇକି ତାଙ୍କୁ ଉପହାର ଦେବା ପାଇଁ ମୁଁ ଯାଉଛି ଭିତରକୁ ମୋତେ ବାଟ କଢେଇ ନେଉଛନ୍ତି ଜଣେ ଭଦ୍ରବ୍ୟକ୍ତି ଏବଂ ମୁଁ ଲକ୍ଷ୍ୟ କଲି ଶ୍ରୀ ଅରବିନ୍ଦ ତାଙ୍କ ରୁମ୍ରୁ ବାହାରିକିରି ମୋ ଆଡ଼କୁ ଆସୁଛନ୍ତି ତାଙ୍କ ସାଙ୍ଗରେ ଜଣେ ଯୁବକ ଅଛି ମୁଁ ଯେତିକି ବାଟ ଯାଉଛି ସେ ସେତିକି ବାଟ ଆସୁଛନ୍ତି ମଝିରେ ଗୋଟେ ଟେବୁଲ ପଡ଼ିଛି ଦୁଇପଟେ ଦୁଇଟି ଚେୟାର ପଡ଼ିଛି ଆସିଲେ ଠିଆ ହେଲେ ମୁଁ ପ୍ରଣାମ କଲି ବସିଲେ ଏବଂ କହିଲେ ବସ ମୁଁ ଠିଆ ହିଁ ରହିଲି ସିଏ ବସିଲା ପରେ ମୋତେ ସାହସ ଦେଲେ ବସ ତାପରେ ବସିଲେ ତାପରେ ଶ୍ରୀ ଅରବିନ୍ଦ ସେଇ ଯୁବକ୍ତିକୁ କଣ ପଚାରିଲେ କପାଳୀ ଶାସ୍ତ୍ରୀ ଲେଖିଛନ୍ତି ମୁଁ ଭାବିଲି ସେ ପଚାରୁଛନ୍ତି ମୁଁ ଇଂରେଜୀ ବୁଝିପାରିବି କି ନାହିଁ ମୁଁ ସେଠୁ ହଠାତ୍ କହିଲି ସାର୍ ଆଇ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଇଂଲିଶ ତାପରେ ଅନର୍ଗଳ ସେ ବକ୍ତୃତା ଦେଇଥାନ୍ତି କେତେ କଥା ସେ କହୁଛନ୍ତି ମୁଁ ଆଖି ବୁଝିକିରି ଶୁଣୁଥାଏ ମୋର ମନେ ହେଉଥାଏ ତାଙ୍କ କଥା ଗୁଡାକ ମୋ ମସ୍ତିଷ୍କ ଭିତରେ ପଶି ମୋ ଗୋଡ଼ ବାଟେ ପୃଥିବୀ ଚାଲି ଯାଉଛି ମୁଁ ଗୋଟେ ଡାଇନାମୋ ପାଲଟି ଯାଇଛି ଆଇ ଫେଲ୍ ମାଇସେଲ୍ଫ ଆଜ୍ ଏ ଡାଇନାମୋ ତାପରେ
ପ୍ରଭୁ ପଚାରିଲେ କଥା ସରିଲା ପରେ ଟିଭି କପାଳୀ ଶାସ୍ତ୍ରୀ ହାବ ଏନି କ୍ୱେଶ୍ଚିନ୍ ଏ ପାଞ୍ଚଟା ପ୍ରଶ୍ନ ପଚାରିଥିଲେ। ଏ ପାଞ୍ଚଟା ପ୍ରଶ୍ନ ସମ୍ପର୍କରେ ଯୋଉ ପାଞ୍ଚଟା ପ୍ରଶ୍ନ ବର୍ତ୍ତମାନ ଆଲୋଚନା ହଉଛି ସିଏ ନୁହେଁ, ଅନ୍ୟ ପାଞ୍ଚଟି ପ୍ରଶ୍ନ ଭାରତ ସମ୍ପର୍କରେ, ପୃଥିବୀ ସମ୍ପର୍କରେ, ମାନବ ଜାତି ସମ୍ପର୍କରେ, ତାଙ୍କ ନିଜ ସମ୍ପର୍କରେ। ତାପରେ ସରିଲା ସେ କହିଲେ ପ୍ରଭୁ ମୁଁ ଆପଣଙ୍କ ପାଖରେ ରହିବି ଆଉ ଫେରିବି। ଶ୍ରୀ ଅରବିନ୍ଦ ହସିଲେ କହିଲେ ସମୟ ଆସିଲେ ତୁମେ ଆସିବ, ଯାଅ ବର୍ତ୍ତମାନ ତୁମ କାମ କର। ଦିନେ ସବୁଦିନେ ଛଅ ବର୍ଷ ବିତିଗଲା ଆଗରେ ଦିନେ ଲେଖିଲେ ପ୍ରଭୁ ମୁଁ ଆଉ ପାରୁନି, ମୁଁ ତ ଯୁଆଡ଼େ ଯାଉଛି ଆପଣଙ୍କୁ ପଛ କରି ଯାଉଛି, ୟୁ ଆର୍ ହଣ୍ଟିଂ ମି। ମୁଁ ବକ୍ତୃତା ଦେଲାବେଳେ ମୋ ପାଖରେ ଠିଆ ହେଇଯାଏ, ମୁଁ ଯେତେବେଳେ ଭୁଲ କରୁଛି ଆପଣ ମୋତେ ହାତ ମାରିକି ଉପରେ, ମୁଁ ଆପଣଙ୍କ ପାଖରେ ନ ରହିକି ଆଉ କୁ ରହିଦେବି। ତାପରେ ତାଙ୍କ ଅନୁମତି ଦେବେ, ସେ ଆସିକିରି ଆଶ୍ରମ କରିବେ। ଏଇ ଯୋଉ ମା ବହିରେ ମହେଶ୍ୱରୀ ମହାକାଳୀ ମହାଲକ୍ଷ୍ମୀ ମହା ସରସ୍ୱତୀ ଅଛି, ଯୋଉ ମୂର୍ତ୍ତି କଥା ଲେଖିଛନ୍ତି ପ୍ରଭୁ, ଇଏ ହଉଛି କପାଳୀ ଶାସ୍ତ୍ରୀଙ୍କର ପ୍ରଶ୍ନର ଉତ୍ତର। କପାଳୀ ଶାସ୍ତ୍ରୀ ଯେତେବେଳେ ତାଙ୍କ ତନ୍ତ୍ର ସାଧନା ନେଇକି ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରିଛନ୍ତି, ତାର ଉତ୍ତରରେ ଶ୍ରୀ ଅରବିନ୍ଦ ଏଇ ଚାରି ମହାଶକ୍ତିଙ୍କ କଥା ତା ମା ବହିରେ ଷଷ୍ଠ ଅଧ୍ୟାୟରେ, ଷଷ୍ଠ ଅଧ୍ୟାୟ ସାରା କପାଳୀ ଶାସ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର। ଅପଭାଇମାନେ ଆମେ 54th ବାର୍ଥ ଡେ ପାଖରେ ରହିଲେ, ଆଗଥରକୁ ଆଲୋଚନା କରିବା ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଉ 150ତମ ଜନ୍ମ ଦିବସ ଆମେ ପାଳନ କରୁଛେ ବିଭିନ୍ନ ଭାବରେ, ଇଏ ହେଉଛି ମଧ୍ୟ ସେଇ ଭାବମାନଙ୍କ ମଧ୍ୟରୁ ଅନ୍ୟତମ। ଆମେ ଅଗଷ୍ଟ ମାସରେ ତ ଶ୍ରୀ ଅରବିନ୍ଦଙ୍କର ପବିତ୍ର 150ତମ ଜନ୍ମ ଦିବସ ଉଦ୍ଯାପନ ହେଉନାହିଁ, ଆରମ୍ଭ ହେଉଛି, ଇନାଗୁରେସନ ହବ ଏବଂ ଚାଲିବ। ତାରି ଭିତରେ ଆମେ ଆଗକୁ ବଢ଼ିବା ଏବଂ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆମେ ବର୍ତ୍ତମାନ 1925 ମସିହା ପର୍ଯ୍ୟନ୍ତ ଆସିଛେ, 26 ମସିହାରେ ଆଶ୍ରମ ସ୍ଥାପିତ ହେବ, ତାପରେ ସବୁ ଅଲୌକିକ ଘଟଣାମାନ ଘଟିବ ଏବଂ ସେହି ଘଟଣା ସମ୍ପର୍କରେ ଆମେ ପରବର୍ତ୍ତୀ ପର ମାସରେ ଆଲୋଚନା କରିବା। ଏଇଠି ରଖିବା, ସମୟ ହେଇଗଲାଣି। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଉ ଥରେ ମୁଁ ସମସ୍ତଙ୍କୁ ନମସ୍କାର, ପ୍ରଣାମ, ଶୁଭେଚ୍ଛା ଜଣାଉଛି ଏବଂ ସବୁ ଅପା ଭାଇମାନେ ଆନନ୍ଦର ସହିତ ଉପଭୋଗ କରୁଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ମା ଶ୍ରୀ ଅରବିନ୍ଦ ସ୍ୱାମୀ।